गुड चिल्ड्रेन, चल्ड्रेन म आज तुम मद्वोधन कविता पढाइबि उद्वोधन कविताटी कवि हो स्वभाव कवि गंगाधर मेहर गंगाधर मेहर ओडिया साहित्य आधुनिक जुगर कवि कविले से इन्दुमती किचकबद्ध उत्कलक्ष्मी तपस्विनी महिमा इत्यादि তেগুয়ে জনা শুনা কবিতা লিখিযাই উদ্বোধন কবিতাটি গঙ্গাধর মেহের অর্ঘ্য কবিতাটি সংগৃহীত করা যাই উদ্বোধন কবিতাটি গঙ্গাধর মেহর দেশবাসী কদ্বোধন দিয়ে লিখি যে এই ওড়শা ତାଙ୍କର ଆଳସ୍ୟକୁ ବର୍ଜନ କରି ଏକ ନୂତନ ସଂକଳ୍ପ ନେଇ ଗୋଟିଏ ନୂତନ ଓଡ଼ିଶା ଗଢ଼ିବା ପାଇଁ କବି ଆହ୍ୱାନ ଦେଇଛନ୍ତି ଆସ ଏବେ କବିତାଟିକୁ ପଢ଼ିବା ନବ ରବିକରେ ଫୁଟେଇ କମଳ ଉତ୍ଫୁଲେ ଉଠନ୍ତି ବିହଙ୍ଗମଦଳ ଆହାର ବିହାର ପାଇଁ ତେଜିପୁର ଉଡ଼ି ଯାଇଥାନ୍ତି କେତେ କେତେ ଦୂର ପ୍ରଭାତର ଆଗମନରେ ସମସ୍ତେ ଆଳସ୍ୟକୁ ବର୍ଜନ କରି କର୍ମତତ୍ପର ହୋଇ ଉଠିଥାନ୍ତି ଯେପରିକି ନୂଆ ରବିର ବା ସକାଳ ହେଲେ ନୂଆ ରବିର କିରଣର ସ୍ପର୍ଶରେ ପଦ୍ମଫୁଲ ବିକଶିତ ହୋଇଉଠେ ପକ୍ଷୀମାନେ ନିଜର ବସାକୁ ତ୍ୟାଗ କରି ତାଙ୍କର ଆହାର ପାଇଁ ବା ବିହାର ପାଇଁ ଦୂର ଦୂରକୁ ଉଡ଼ିଯାଇଥାନ୍ତି ମହୁ ମାଛି ମଧୁ ସଞ୍ଚୟ ଲାଳସେ ବହୁ ଦୂରବନ ପର୍ବତେ ବିଳସେ ବଳ ଥାଉ କେହି ନିଶ୍ଚୟ ମୌନ ଥାଇ ନ କରନ୍ତି ଜୀବନ ନ୍ୟୁନ ସୁପ୍ତ ସିଂହମୁଖେ ନ ପଶେ ଆହାର ଶ୍ରମେ ପିପିଲିକା ପୂରାଏ ଭଣ୍ଡାର ମେଲି ଥିଲେ ପାଟି ଶୋଇ ବୃକ୍ଷତଳେ ବୃକ୍ଷଚ୍ୟୁତଫଳ ନେ କବଳେ ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ ପାଟି ମେଲା କରି ଗଛ ତଳେ ଶୋଇରହିଲେ କାହା ପାଟିରେ ଆପେ ଆପେ ଆସି ପାଚିଲା ଫଳ ପଡ଼ିଯାଏ ନାହିଁ ହାତୀ ବାଘ ଓ ସିଂହ ପ୍ରଭୃତି ଜୀବ ବଳବାନ ହେଲେ ମଧ୍ୟ ମଣିଷ ତାର ଜ୍ଞାନ ଦ୍ୱାରା ସେମାନଙ୍କୁ ଆୟତ କରିଥାଏ ଜ୍ଞାନ ହେଉଛି କୌଶଳର ଜନ୍ମଦାତା ସେ କୌଶଳ ଦ୍ୱାରା ସେ ସେମାନଙ୍କୁ ଆୟତ୍ତ କରିଥାଏ ଭାଷା ବିନା ଏହି ଜ୍ଞାନ ମିଳିବା କଷ୍ଟକର ବା ଅସମ୍ଭବ କୌଶଳ ଜନକ ଜ୍ଞାନ ଅଟେ ସିନା ଜନମି ନପାରେ ଜ୍ଞାନ ଭାଷା ବିନା ଭାଷା ଯୋଗୁ ସିନା ଦମି ଜୀବଗଣ ମାନବ କରୋଇ ବିଶ୍ୱେ ରାଜପଣ ଭାଷା ବଳରେ ଆଜି ମଣିଷ ବଳିଆନ୍ ହୋଇ ଅନ୍ୟ ଜୀବଗଣକୁ ଦମନ କରି ଏ ବିଶ୍ୱରେ ନିଜର ରାଜପଣ ବିସ୍ତାର କରି ଚାଲିଛି ଯାହା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ କାହିଁ ହେବ ଆନେ ପ୍ରତି ଯୋଗିକ୍ମ ଉଚ୍ଚ ଭାଷୀ ଲୋକେ ତାକୁ ନିଚ ଗଣି ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ ଯେଉଁ ଜାତିର ଭାଷା ଦୁର୍ବଳ ସେ ଜାତି ଆଜି କୌଣସି ଉଚ୍ଚ ଭାଷା ଲୋକଙ୍କ ପାଖରେ ଅଧମ ବୋଲି ବିବେଚିତ ହୁଏ ଏବଂ ସେମାନଙ୍କ ସହ ପ୍ରତିଯୋଗିତାରେ ଆଗେଇ ପାରେ ନାହିଁ ଯେଉଁ ଜାତିର ଭାଷା ଦୁର୍ବଳ ସେ ରାଜଦ୍ୱାରରେ ମଧ୍ୟ ସମ୍ମାନ ଲାଭ କରିପାରେ ନାହିଁ ଜେନର ନ ବୁଝେ ମାନ ଅପମାନ ନୁହେଁ କି ସେ ହଉ ପଶୁର ସମ୍ମାନ ଯା ଭାଷା ଦୁର୍ବଳ କାହିଁ ତା'ର ଜ୍ଞାନ କାହିଁ ତା'ର ରାଜଦୁଆରେ ସମ୍ମାନ କେଉଁ ଲୋକର ମାନ ଅପମାନ ନଥାଏ ସେ ପଶୁ ସହିତ ସମାନ କାରଣ पसुर मान सन्मान किच नताए जहार भाषा दुर्बल बा जहार भाषा र ज्ञान से राजदरवार री सन्मान पाई पारे नहीं उच्च हेपा कर जेबे आशा उच्च कर आगे निज मातृभाषा नहीं जेबे हृदय उठे उच्च अभिलास करो अमोदर पलंकी विलास हरिकबी ओडिसा वासिंकु ବା ଆହ୍ୱାନବାଣୀ ଶୁଣାଇଛନ୍ତି ଯଦି ତୁମେ ଉଚ୍ଚ ହେବା ପାଇଁ ଆଶା କରୁଛ ତାହେଲେ ପ୍ରଥମେ ନିଜର ମାତୃଭାଷାକୁ ଉଚ୍ଚ କର ମାତୃଭାଷାକୁ ଉଚ୍ଚ କରିବାର ଅଭିଳାଷ ରଖ ଯଦି ତୁମର ହୃଦୟରେ ଏପରି କିଛି ଅଭିଳାଷ ନାହିଁ ତାହେଲେ ତୁମେ ଏପରି ସୁପ୍ତ ଅବସ୍ଥାରେ ପଡ଼ିରହିବ କି ବେଶୀଙ୍କର ଚରଣ ପ୍ରହାର ଚିହ୍ନ ଶ୍ରେଣୀକର ବକ୍ଷ ଦେଶେ ହାର ଉଚ୍ଚ ପଦ ପାଇଁ ଡାକିଲେ ରାଜନ କେତେ ଜଣ ଅଛ ତହିଁକି ଭାଜନ ନିଜର ପ୍ରତିବେଶୀ ରାଜ୍ୟର ଲୋକମାନଙ୍କ ସହିତ ତୁଳନା କଲେ ଆମେ ଜାଣିପାରିବା ଯେ ଆମେ କେତେ ପଛରେ ପଡ଼ିଛୁ ତାହା ସହଜରେ ବୁଝି ମଧ୍ୟ ପାରିବା ଆମର ଅଗ୍ରଗତିର ଏକମାତ୍ର କାରଣ ହେଉଛି ଆମ ଭାଷାର ଉନ୍ନତି ଯଦି କୌଣସି ରାଜନ ବା ରାଜା ଆଜି ଆମକୁ ପ୍ରତିଯୋଗିତା ପାଇଁ ଡାକିବେ ତାହେଲେ ଯାଇକି ଆମେ ଜାଣିପାରିବା ଯେ ଆମର ସ୍ଥାନ କେଉଁଠି ପ୍ରତି ବେଶୀଙ୍କର ସହିତ ତୁଳନା ତହିଁରୁ ବୁଝିବ ନିଜେ କେଡ଼େ ଦିନ କରି ଅଛ ପୁଣି ମାତୃଭାଷାହୀନ ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜା ବୋଧ କରେ ଆମେ ଆମର পড়শীমান প্ৰযোগিতা কলে জা পাৰিবা যে আমি কেতিয়া পছৰে পঢ়িছোঁ আম মাতৃভাষা কেতিয়ে পছু আমি মানে নিজৰ মাতৃভাষা কোনো ছুইবা বা পঢ়িব লজ্জাবোধ কৰুচু আজি আমাৰ মাতৃভাষাৰ স্থান কেও ভাই উঠ নবীন আলোকে শৈলে চচুবে লোকে শুভ কৰ্মপথে হগ্ৰসৰ चख्यु मिलीबा को नाही अवसर एठारे कवि ओडिसा वासिंकु जागृत वाणी सुनाई कहिचंती जे तमे माने एबे जागृत होओ गोटी नूतन ओडिसा गढो जति एही परी तुमे सोई रहीतिबो ताले तोमोर पड़ोसी राज्य माने तुमको देखि हसुथिबी ଯେତେବେଳେ ତୁମେମାନେ କର୍ମ ଆରମ୍ଭ କରିବ ସେହି ମୁହୂର୍ତ୍ତକୁ ହିଁ ଶୁଭ ମୁହୂର୍ତ୍ତ ଭାବି ତୁମେ ନୂତନ ପଥରେ ବା ନୂତନ ଓଡ଼ିଶା ଗଢିବା ପାଇଁ ଅଗ୍ରସର ହୋଇଉଠ ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ ଶୁଭ ପଥେ ବିଭୁ କରିବେ ମଙ୍ଗଳ ଶୁଭ କର୍ମେ ହେବ ଜୀବନ ସଫଳ ମାତୃଭୂମି ଓ ମାତୃଭାଷାର ଉନ୍ନତି ପ୍ରତି ଧ୍ୟାନ ନ ଦେଲେ ଆମ ଦେଶ ଓ ଜାତିର ଉନ୍ନତି କେବେହେଲେ ସମ୍ଭବ ହେବ ନାହିଁ ତେଣୁ ଆଳସ୍ୟ ବର୍ଜନ କରି ଆମେ ଏକ ନୂତନ ସଂକଳ୍ପରେ ଶୁଭକର୍ମ ସାଧନ କରି ଶୁଭ ପଥରେ ଆଗେଇ ଯିବା ତାହେଲେ ଯାଇ ଆମ ଜୀବନ ସଫଳ ହୋଇପାରିବ